ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାଟା ଏଣ୍ଟ୍ରି ଅପରେଟର ଅରବିନ୍ଦ କାନୁନଙ୍କୁ ଶିବାନୀ ଆଚାର୍ଯ୍ୟ ନାମକ ଜଣେ ଯୁବତୀଙ୍କ ସମ୍ପର୍କୀୟଙ୍କର ଜୀବିକା ପ୍ରମାଣପତ୍ର କରାଇବା ବେଳେ 3000 ଟଙ୍କା ଲାଞ୍ଚ ନେଉଥିଲେ ଅରବିନ୍ଦ। ସେହି ସମୟରେ ଭିଜିଲାନ୍ସ ଦ୍ୱାରା ସେ ଧରାପଡ଼ିଛନ୍ତି। ଅଭିଯୋଗକାରିଣୀ ଶିବାନୀ ଗତ କିଛି ଦିନ ହେବ ତାଙ୍କ ମାମୁଙ୍କ ଜୀବିକା ପ୍ରମାଣପତ୍ର ନେବାକୁ ଆସୁଥିବା ବେଳେ ଅରବିନ୍ଦ ତାଙ୍କୁ କିଛି ଟଙ୍କା ଲାଗିବ ବୋଲି କହିଥିଲେ। ଶିବାନୀ ପୂର୍ବରୁ 500 ଟଙ୍କା ଦେଇଥିବା ବେଳେ ଆଜି 3000 ଟଙ୍କା ଦେବାବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା। ସେପଟେ ଲାଞ୍ଚ ନେବା କଥାକୁ ଅସ୍ୱୀକାର କରିଛନ୍ତି ଅରବିନ୍ଦ କାନୁନଙ୍କୁ। ପଳାଉଥିଲି, ତାପରେ କିଛି ସମୟ ପରେ କହିଲେ ଗୋଟେ କଥା କହିବି ଶୁଣ, ତମ ମୋ ଭିତରେ ରହିବ, କେହି ଜାଣିବେନି। ମୁଁ ଆସିକି ଠିଆ ହେଲି, ଆଡ଼ୁ ମୁଁ ବି ଡରି ଯାଇଥିଲି ବହୁତ, କ'ଣ କହିବେ। ଆଡ଼ୁ ମୋତେ କହିଲେ ତମେ କିଛି ଦେଇପାରିବ, କିଛି ଦେଲେ କାମ ହେଇଯିବ। 2-3 ହଜାର ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ମୁଁ ସବୁ ଭୀମ ଭୋଇ କ୍ୟାମ୍ପରେ ଏମିତି ବୁଲୁଥିଲି, ମାସେ ହେଲା ସବୁ ଯାକ କ୍ୟାମ୍ପ କରୁଥିଲି। ସେତେବେଳେ ସିଏ ଆସିକିରି ଇଏ କରିଥିଲେ, ଦରଖାସ୍ତ ଦେଇଥିଲେ ଏବଂ ମୁଁ ତାଙ୍କୁ ଚିଠି କରିଦେଇଥିଲି। ପ୍ରଥମ ଏବଂ ତୃତୀୟ ସୋମବାର ଆମର ମେଡ଼ିକାଲ ବୋର୍ଡ଼ ହୁଏ, ସେ ମେଡ଼ିକାଲ ବୋର୍ଡ଼କୁ ଆସିବା ପାଇଁ। ତ ମୁଁ ପଇସା ପତ୍ର ବିଷୟରେ କୌଣସି ବି ଜାଣିନାହିଁ। ଆଜି ଆସିଥିଲା, 3000 ଟଙ୍କା ଦେଲା, ଦେଲାବେଳକୁ ସେ ସେମିତି କହିଲା ଯେ ଡ୍ରରେ ପକେଇଦେ। ସେ ଡ୍ରରେ ସେଠୁ ପକେଇଦେଲା ପରେ ଆମେ 2 ଜଣ ଅଫିସିଆଲ ସାକ୍ଷୀ ବି ପଠେଇଥିଲୁ ଦେଖିବା ପାଇଁ ଯେ ଘଟଣା ସତ କି ମିଛ। ସେମାନେ ଦେଖିଲା ପରେ ଆମକୁ ଖବର ଦେଲା ପରେ ଆମେ ଆସିଥିଲୁ ଭଲ, ଏବଂ ତାଙ୍କ ଡ୍ରରୁ ପଇସା ବାହାରିଲା, ସେ ଝିଅ ଆପ୍ଲାଏ କରିଥିବା ଆପ୍ଲିକେସନ୍ ବି ବାହାରିଲା, ତା ଦେହରେ CDMO ବି କନସେଣ୍ଟ ଦେଇଥିବା ଯେ କରିଦେବେ ବୋଲି ସେ ତାକୁ ବି ମେନସନ୍ ହେଇଥିଲି ବାହାରିଲା। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଦଳିତଙ୍କୁ ଆକ୍ରମଣର ପ୍ରତିବାଦରେ ସୋମବାର କରାଯାଇଥିଲା ଉପବାସ ଆନ୍ଦୋଳନ। ଆଦିବାସୀ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବହୁ କଂଗ୍ରେସ ନେତା ଉପବାସରେ ବସିଥିଲେ। ଦେଶବ୍ୟାପୀ ଦଳିତଙ୍କ ଉପରେ ନିର୍ଯାତନା ବଢ଼ିବାରେ ଲାଗିଛି, ତେଣୁ ଏହାର ପ୍ରତିବାଦ କରାଯାଉଛି ବୋଲି କହିଛନ୍ତି ଆନ୍ଦୋଳନକାରୀ କଂଗ୍ରେସ ନେତା। ସମ୍ପୂର୍ଣ୍ଣ ଭାବେ ଲୋପ ପାଇଗଲାଣି। ପ୍ରତ୍ୟେକ ଦିନ ଭାରତବର୍ଷର କୌଣସି ନା କୌଣସି ଜାଗାରେ ସାମ୍ପ୍ରଦାୟିକ ଦଙ୍ଗା ହେଉଛି। ଏହାକୁ କିପରି ଭାବରେ ପୁଣି ଥରେ ସମାଜରେ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ, ଭାତୃଭାବ ସୃଷ୍ଟି କରାଯାଇପାରିବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସମସ୍ତେ ବସବାସ କରିବେ, ଏଣୁକରି କଂଗ୍ରେସ ଦଳ ଆଜିଠାରୁ ଉପବାସ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ସାରା ଭାରତବର୍ଷରେ କଂଗ୍ରେସ କର୍ମୀ ଏବଂ ନେତାମାନେ ଆଜି ଗୋଟିଏ ଦିନ ଉପବାସ କରିଛନ୍ତି। ଗତ 2 ତାରିଖରେ ହୋଇଥିବା ଭାରତ ବନ୍ଦକୁ କଂଗ୍ରେସର ପ୍ରତିବାଦ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପବାସ ଆନ୍ଦୋଳନ କରାଯାଇଛି। ଦେଶରେ ଶାନ୍ତି, ସଂହତି ଓ ସଦ୍ଭାବନା ବଜାୟ ରଖିବା ପାଇଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ସତ୍ୟନାରାୟଣ ମହାନ୍ତିଙ୍କ ନେତୃତ୍ୱରେ କର୍ମୀମାନେ ଉପବାସ ରହି ଆନ୍ଦୋଳନ କରିଥିଲେ। ଏ ସମଗ୍ର ଭାରତବର୍ଷରେ ସମସ୍ତେ ଭାଇଚାରା ନୀତି ଅବଲମ୍ବନ କରି ସବୁ ଶକ୍ତିମାନଙ୍କୁ ସମସ୍ତଙ୍କୁ ଏକା ସାଙ୍ଗରେ ନେଇ ଚାଲିବାକୁ ପଡ଼ିବ। ଏହା ବିରୁଦ୍ଧରେ ଯଦି ତାହା ନ କରନ୍ତି, ତାହା ବିରୁଦ୍ଧରେ ଭାରତର ଏକତାକୁ ରକ୍ଷା କରିବା ପାଇଁ, ଭାରତର ଅଖଣ୍ଡତାକୁ ରକ୍ଷା କରିବା ପାଇଁ, ଭାରତର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ନିଶ୍ଚିତ ଭାବେ କଂଗ୍ରେସ ସଂଗ୍ରାମ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବସ୍ତା ଅଞ୍ଚଳରେ ଭୂମିହୀନମାନଙ୍କୁ ଜମିପଟ୍ଟା ବଣ୍ଟନରେ ଅବହେଳା ଦର୍ଶାଇ ଜଳେଶ୍ୱର ବିକାଶ ମଞ୍ଚର ବିକ୍ଷୋଭ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଗଠନର ସଭାପତି ସୁଦର୍ଶନ ଦାସଙ୍କ ନେତୃତ୍ୱରେ ହିତାଧିକାରୀମାନେ ଷ୍ଟେସନରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭୂମିହୀନମାନଙ୍କୁ 4 ଡେସିମିଲ୍ ଲେଖାଏଁ ଘର ଗୃହ ଯୋଗାଇ ଦେବାକୁ ସରକାର ଘୋଷଣା କରିଥିବା ବେଳେ ପ୍ରଶାସନିକ ଉଦାସୀନତା ଯୋଗୁଁ ଏବେ ସୁଦ୍ଧା ହିତାଧିକାରୀମାନେ ଘର ଗୃହ ପାଇବାରୁ ବଞ୍ଚିତ ହୋଇଥିବା ସଂଗଠନ ତରଫରୁ ଅଭିଯୋଗ ହୋଇଛି। ହିତାଧିକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧୂସି ପଶିବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ୍ ସେମାନଙ୍କୁ ଗିରଫ କରିଥିଲା। ଜେଲକୁ ନିଅ, ଯଦି May 15 ସୁଦ୍ଧା ସେମାନେ ଆମ ଦାବି ପୂରଣ ନ କରନ୍ତି, ତାପରେ ଏହି ଆନ୍ଦୋଳନ ବହୁତ ତେଜିଆନ ହେବ, ଯେଉଁଥିପାଇଁ ସରକାର ଦାୟୀ ରହିବେ, ମୁଁ ଦାୟୀ ରହିବିନି, ଜଳେଶ୍ୱର ବାସୀ ଦାୟୀ ରହିବେ ନାହିଁ, ଜଳେଶ୍ୱର ବିକାଶ ମଞ୍ଚ ଦାୟୀ ରହିବ ନାହିଁ, ସରକାର ଦାୟୀ ରହିବେ ଏବଂ ପ୍ରଶାସନ ଦାୟୀ ରହିବ। ରାଷ୍ଟ୍ରୀୟ କୃଷି ବୀମା ଅନ୍ତର୍ଗତ ବରଗଡ଼ ଜିଲ୍ଲା ପାଇଁ 700 କୋଟି ଟଙ୍କା ମଞ୍ଜୁର ହୋଇଛି, କିନ୍ତୁ ଏପ୍ରିଲ୍ ମାସର ପ୍ରଥମ ସପ୍ତାହ ବିତି ଯାଇଥିଲେ ବି କମ୍ପାନୀ ଚାଷୀଙ୍କୁ ବୀମା ରାଶି ପ୍ରଦାନ କରିନାହିଁ। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ବୀମା କମ୍ପାନୀ ବିରୋଧରେ ପ୍ରତିବାଦ ପାଇଁ ସଜବାଜ ହେଉଛନ୍ତି ପଦ୍ମପୁର ଉପଖଣ୍ଡ କୃଷକ ବିକାଶ ମଞ୍ଚ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବୀମା ରାଶି ପାଇଁ ଚାଷୀ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ଏକର ପିଛା 480 ଟଙ୍କା ଲେଖାଏଁ ପୈଠ କରିଛନ୍ତି, ହେଲେ ବୀମା କମ୍ପାନୀ ବିଭିନ୍ନ ଆଳ ଦେଖାଇ ଏଯାବତ୍ ଟଙ୍କା ପ୍ରଦାନ କରିନାହିଁ ବୋଲି କ୍ଷତିଗ୍ରସ୍ତ ଚାଷୀ କହିଛନ୍ତି। ସେପଟେ ବୀମା ସହାୟତା ପାଇଁ ବୀମା କମ୍ପାନୀ ସହ ଆଲୋଚନା ଓ ଆବଶ୍ୟକ କାଗଜପତ୍ର ଯାଞ୍ଚ ସରିଛି, ଖୁବ୍ଶୀଘ୍ର ଚାଷୀଙ୍କୁ ପ୍ରାପ୍ୟ ମିଳିବ ବୋଲି କହିଛନ୍ତି ପଦ୍ମପୁର ଉପଜିଲ୍ଲାପାଳ। କମ୍ପାନୀ ସେମାନଙ୍କର ମାଧ୍ୟମରେ ପ୍ରିମିୟମ ପଇସା ନେଉଛେ, କିନ୍ତୁ କ୍ଲେମ୍ ଦେଲା ବେଳକେ ଚାଷୀ କେନ୍ କମ୍ପାନୀକେ ଖୋଜିଯିବ? ଯଦି ସେଥିର ଦାୟିତ୍ୱ ପ୍ରଶାସନ କିମ୍ବା ସରକାର ନେ ବୁଝିବେ, ବୀମା କମ୍ପାନୀକେ ତ ବୀମା କରବାର୍ ଲାଗି ସରକାର ଦେଇଛନ୍ ନା, ତ ଆମର ଦାୟିତ୍ୱ ନାଇଁନ, ଏଇଟା କମ୍ପାନୀ କରିଛି, ଏ ପ୍ରକାର ଗୋଟେ ବାହାନା ଦେଖିକିରି
ସମସ୍ତେ ଖସି ଯିବାର ଯେନ୍ ଚେଷ୍ଟା କରୁଛନ୍ ଚାଷୀ ସେଟାକେ ବରଦାସ୍ତ କରିବାର ହିସାବରେ ନାଇଁନ ହେଲେ ଜିଲ୍ଲା ପ୍ରଶାସନ ତାଙ୍କର ଷ୍ଟେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସଂସ୍ଥା ଆମର କରୁଥିଲେ ଇନ୍ସୁରାନ୍ସ ତାଙ୍କ ସହିତ ଯୋଗାଯୋଗରେ ଅଛି ମୁଁ ଭାବୁଛି ନିଶ୍ଚିତ ଭାବରେ କମ୍ ଦିନ ଭିତରେ ତାର ଉପରେ ଗୋଟେ ଫାଇନାଲ୍ ହୋଇଯିବ। श्रीमंदिरे हजिबाकु बसिथिबा विभिन्न परंपरार पुनरुद्धार दाबी आवाहमान कालरु श्रीमंदिर माजणा मंडपरे कराजाउथिबा सांस्कृतिक कार्यक्रमकु पुणि थरे आरंभ करिबाकु दाबी करिछन्ति वरिष्ठ सेवायत। श्रीमंदिर प्रशासनर आंतरिकता अभावु धीरे धीरे अनेक परंपरा बंद होइजाउथिबा अभियोग होइछि। यार पुनरुद्धार करिबाकु श्रीमंदिर प्रशासन निकटरे दाबी करिछन्ति वरिष्ठ सेवायत जगन्नाथ गवेषक। माजणा मंडपरे संध्या आळती थारु चंदन लागि नीति पर्यंत जगन्नाथ संस्कृतिर प्रचार स्वरूप छंद चंपू एवं गीत गोविंद आवृत्ति कराजाउथिला। एथिसह देवदासी माने नृत्य परिवेशन करथिले। दिनु दिनु से माजणा काहीकि बंद होउछि मु जानि पउनी अइ तो जे प्रशासन अछन्ति मंदिर तांकर स्पृहा नै तांकर इच्छा नै सबुआडी खाली तदारक ये जो प्रशासन अछन्ति दबार लोक नियुक्ति ତାଙ୍କୁ ଜଣାପଡ଼େ ଯେମିତି ଯାହା ଦେଉଛନ୍ତି ତାଙ୍କ ଅଣ୍ଟିରୁ ଦେଉଛନ୍ତି ଜଗନ୍ନାଥଙ୍କ ସମ୍ପତ୍ତି ନୁହଁ ତାଙ୍କ ଅଣ୍ଟି ସମ୍ପତ୍ତି। ଆନ୍ତରିକତା ନିଷ୍ଠା ନ ରହିବା ଫଳରେ ଏହିସବୁ ଦ୍ୱନ୍ଦ୍ୱ ବିବାଦ ବାହାରକୁ ଆସୁଛି। ଯେଉଁ ଦ୍ୱନ୍ଦ୍ୱ ବିବାଦ ଗୁଡ଼ାକ ଏତେ ଖରାପ ପ୍ରଘଟ କରୁଛି ଯାହାକି ସମାଜରେ ଲୋକମାନଙ୍କର ପ୍ରଶାସକ ପ୍ରତି ହେଉ ବା ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରତି ହେଉ ତାପରେ ବିଶ୍ୱାସ ଭାଜନ ହେଉନି। ଯାହା କରିବା କଥା ଠିକ୍ ଭାବରେ କରନ୍ତୁ, ଭକ୍ତଙ୍କୁ ଠକନ୍ତୁ। ଭଜନ ଏବଂ ଜଣାଣ ଏଭଳି ଗୋଟେ ଜିନିଷ ମହାପ୍ରଭୁଙ୍କର ନିକଟତର ହେବା ପାଇଁ ଭଜନ ହେଲା ଗୋଟେ ମାଧ୍ୟମ। ତେଣୁକରି ସେ ଜିନିଷଟି ଯେତେବେଳେ ଆସ୍ତେ ଆସ୍ତେ ବନ୍ଦ ହେବାକୁ ବସିଲାଣି ଏବଂ ମନ୍ଦିର ପ୍ରଶାସନ ସେଥିପ୍ରତି ବି ଧ୍ୟାନ ଦେଉନାହାନ୍ତି, ତେଣୁକରି ଏଇଟା ଅତି ଦୁଃଖର ବିଷୟ। ତେଣୁକରି କେମିତି ଚାଲୁ ରହୁ ସେଥିପାଇଁ ଯାହା ଅଳ୍ପ ଆର୍ଥିକ ବ୍ୟବସ୍ଥା ବି କରାଯାଉ ମନ୍ଦିର ତରଫରୁ। ବରଗଡ଼ରେ ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ପକ୍ଷରୁ ବିକ୍ଷୋଭ। ସବୁଜ ପତ୍ରିକାଧାରୀ ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ପ୍ରଦାନ ଦାବିରେ ପଦ୍ମପୁର ଉପଜିଲ୍ଲାପାଳ ଅଫିସକୁ ଘେରାଉ କରାଯାଇଥିଲା। ସରକାରୀ କର୍ମଚାରୀଙ୍କ ଭଳି ସବୁଜ ପତ୍ରିକାଧାରୀ ମହିଳାମାନଙ୍କ ଝିଅ ପୁଅଙ୍କୁ ଶିକ୍ଷା ସୁବିଧା ଚାକିରି ପ୍ରଦାନ କରିବା ସହ ଗ୍ରାମାଞ୍ଚଳ ସହରାଞ୍ଚଳର ମହିଳାମାନଙ୍କୁ ଘର, ଜମି ଓ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରିବାକୁ ଦାବି ହୋଇଥିଲା। ଏଥିସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଥିଲା ସଂଘ। ସେପଟେ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଅତିରିକ୍ତ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଦାବି ରହିଛି ମାସକୁ 1000 ଟଙ୍କା। ସରକାରୀ ଚକିରିଆକୁ ଯେଭଳି ଭାବରେ ଦରମା ସାଙ୍ଗରେ ସ୍ପେଶାଲ ଇନକ୍ରିମେଣ୍ଟ 1000 ଟଙ୍କା ଦେଉଛନ୍ତି, ଗ୍ରୀନ କାର୍ଡ ଧାରି ଗ୍ରାମୀଣ ଗରିବ ମହିଳାମାନଙ୍କୁ 1000 ଟଙ୍କା ଦିଆଯାଉ, ଇଏ ହେଉଛି ଆମର 7 ବର୍ଷର ଦାବି, ଆଜିର ଦାବି ନୁହେଁ। ତେଣୁ ଆଜି ବଜେଟ ସପ୍ଲିମେଣ୍ଟାରୀ ବଜେଟ୍ ପୂର୍ବରୁ ସରକାରଙ୍କୁ ଆମେ ଜଣାଇ ଦିଆଯାଉ ଦେଉଛୁ ଯେ ଆମର ଦାବିକୁ ପୂରଣ କରାଯାଉ। ଆମର ଦାବି ପୂରଣ ଯଦି ନ ହେବ ଆମେ ସବୁଦିନ ଏହିପରି ଲଢ଼େଇ କରିଥିମୁ ଆଉ ସରକାରକୁ ସବୁଦିନ ଆମ ପାଇଁ ଆମ ଭତ୍ତା ପାଇଁ ଆମେ ଲଢ଼େଇ କରି ଚାଲିଥିଲୁ। ଆଉ ଯେତେ ଦିନ ତ ଆମର ନାଇଁ କରୁଥିବେ ଏଇ ଆମର ଲଢ଼େଇ ପୂରଣ ନାଇଁ କରିବେ ସେଦିନ ତ ନିଆଁ ଜଳିବ, ରାସ୍ତାଘାଟ ସବୁ ବନ୍ଦ କରି ସବୁ କରିବୁ। ତାଙ୍କର ଦାବି ଅଛି, ଆମେ ଏଇଟା ତାଙ୍କଠାରୁ ଗ୍ରହଣ କରୁଛୁ ମେମୋରାଣ୍ଡମଟା, ଆମେ ଏଇଟା ପଠାଇଦେବୁ ଚିଫ୍ ମିନିଷ୍ଟର ପାଖକୁ, ଆମେ ସେମାନଙ୍କୁ କହିଦେଇଛୁ ମୁଁ, ସେମାନେ ବି ଆଜି ଚାହିଁଲେ ବି ଆମଠୁ ଲେଟର ନମ୍ବରଟା ନେଇପାରିବେ। ତାଙ୍କର ମେନ୍ ହେଉଛି ଗୋଟେ ଭତ୍ତା ଆଉ ବି ତାଙ୍କର ଯେଉଁ ଗ୍ରୀନ କାର୍ଡ଼ ବାବଦରେ ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ ଆଗକୁ ଡିକ୍ଲେୟାର କରିଦେଲା ସେଗୁଡ଼ା ବି ସେ ଦିଆହେଇନି, ସେଗୁଡ଼ା ସବୁ ସେମାନେ ଡିମାଣ୍ଡ କରୁଛନ୍ତି।